ମିଛରେ କାହିଁ କରୁଛ ନାଟ ମଇଦାନେ ହବାରେ ବେଟ ଖେଳ ହବ ଖେଳ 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 ହବ ନବୀନ ଆମ ଜୀବନ ନବୀନ ଧନ ସିଏ ତ ଆମ ବିଜୁ ନନ୍ଦନ ବାନ୍ଧି ଦେଇଛି ପ୍ରୀତି ବନ୍ଧନ ଖେଳ ହବ ଖେଳ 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 ହବ ଅରୁଆ ଭାତରେ ଗାଉଁଲି ଘିଅ ସହରୀ ଚକମା ତାକୁ ହେଦି କି ଭରସା କୁହ ନଈର ସୁଅ ନବୀନ ପୋଛିବ ଆଖିର ଲୁହ ଖେଳ ହବ ଖେଳ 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 ହବ ଗଲେଣି କେତେ କିଏରେ ଆସିଛି ନବନ ଏଠି ନାଇଁ କୋଉଠି ମିଛରେ ଚାଲିଛି କୁଡି ଚାଷ ବିରୋଧୀ ବାଲା ଏ ତଳକୁ କଷ ଖେଳ ହବ ଖେଳ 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 ହବ କହ ମଉସା କହ ମାଉସୀ ଭୋଟ ଦବୁ କାହାକୁ ଆସି ନବୀନ ଦିଏ ଆମକୁ ଖୁସି ଶଙ୍ଖ ପଙ୍କିବା ହସି ହସି ଖେଳ ହବ ଖେଳ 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 ହବ ବିଜେପି ବିଜେପି ମିଛରେ କାହିଁ କରୁଛ ନାଟ ମଇଦାନେ ହବାରେ ବେଟ ଖେଳ ହବ ଖେଳ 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 ହବ ନବୀନ ଆମ ଜୀବନ ନବୀନ ଧନ ସିଏ ତ ଆମ ବିଜୁ ନନ୍ଦନ ବାନ୍ଧି ଦେଇଛି ପ୍ରୀତି ବନ୍ଧନ ଖେଳ ହବ ଖେଳ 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 ହବ ଅରୁଆ ଭାତରେ ଗାଉଁଲି ଘିଅ ସହରୀ ଚକମା ତାକୁ ହେଦି କି ଭରସା କୁହ ନଈର ସୁଅ ନବୀନ ପୋଛିବ ଆଖିର ଲୁହ ଖେଳ ହବ ଖେଳ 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 ହବ ଗଲେଣି କେତେ କିଏରେ ଆସିଛି ନବନ ଏଠି ନାଇଁ କୋଉଠି ମିଛରେ ଚାଲିଛି କୁଡି ଚାଷ ବିରୋଧୀ ବାଲା ଏ ତଳକୁ କଷ ଖେଳ ହବ ଖେଳ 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 ହବ କହ ମଉସା କହ ମାଉସୀ ଭୋଟ ଦବୁ କାହାକୁ ଆସି ନବୀନ ଦିଏ ଆମକୁ ଖୁସି ଶଙ୍ଖ ପଙ୍କିବା ହସି ହସି ଖେଳ ହବ ଖେଳ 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 ହବ ବିଜେପି ବିଜେପି ମିଛରେ କାହିଁ କରୁଛ ନାଟ ମଇଦାନେ ହବାରେ ବେଟ ଖେଳ ହବ ଖେଳ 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 ହବ ନବୀନ ଆମ ଜୀବନ ନବୀନ ଧନ ସିଏ ତ ଆମ ବିଜୁ ନନ୍ଦନ ବାନ୍ଧି ଦେଇଛି ପ୍ରୀତି ବନ୍ଧନ ଖେଳ ହବ ଖେଳ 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 ହବ ଅରୁଆ ଭାତରେ ଗାଉଁଲି ଘିଅ ସହରୀ ଚକମା ତାକୁ ହେଦି କି ଭରସା କୁହ ନଈର ସୁଅ ନବୀନ ପୋଛିବ ଆଖିର ଲୁହ ଖେଳ ହବ ଖେଳ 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 ହବ ଗଲେଣି କେତେ କିଏରେ ଆସିଛି ନବନ ଏଠି ନାଇଁ କୋଉଠି ମିଛରେ ଚାଲିଛି କୁଡି ଚାଷ ବିରୋଧୀ ବାଲା ଏ ତଳକୁ କଷ ଖେଳ ହବ ଖେଳ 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 ହବ କହ ମଉସା କହ ମାଉସୀ ଭୋଟ ଦବୁ କାହାକୁ ଆସି ନବୀନ ଦିଏ ଆମକୁ ଖୁସି ଶଙ୍ଖ ପଙ୍କିବା ହସି ହସି ଖେଳ ହବ ଖେଳ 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 ହବ ବିଜେପି ବିଜେପି ମିଛରେ କାହିଁ କରୁଛ ନାଟ ମଇଦାନେ ହବାରେ ବେଟ ଖେଳ ହବ ଖେଳ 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 ହବ ନବୀନ ଆମ ଜୀବନ ନବୀନ ଧନ ସିଏ ତ ଆମ ବିଜୁ ନନ୍ଦନ ବାନ୍ଧି ଦେଇଛି ପ୍ରୀତି ବନ୍ଧନ ଖେଳ ହବ ଖେଳ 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 ହବ ଅରୁଆ ଭାତରେ ଗାଉଁଲି ଘିଅ ସହରୀ ଚକମା ତାକୁ ହେଦି କି ଭରସା କୁହ ନଈର ସୁଅ ନବୀନ ପୋଛିବ ଆଖିର ଲୁହ ଖେଳ ହବ ଖେଳ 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 ହବ ଗଲେଣି କେତେ କିଏରେ ଆସିଛି ନବନ ଏଠି ନାଇଁ କୋଉଠି ମିଛରେ ଚାଲିଛି କୁଡି ଚାଷ ବିରୋଧୀ ବାଲା ଏ ତଳକୁ କଷ ଖେଳ ହବ ଖେଳ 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 ହବ କହ ମଉସା କହ ମାଉସୀ ଭୋଟ ଦବୁ କାହାକୁ ଆସି ନବୀନ ଦିଏ ଆମକୁ ଖୁସି ଶଙ୍ଖ ପଙ୍କିବା ହସି ହସି ଖେଳ ହବ ଖେଳ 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 ହବ ବିଜେପି ବିଜେପି ନାଟ ମଇଦାନେ ହବାରେ ବେଟ ଖେଳ ହବ ଖେଳ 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 ହବ ନବୀନ ଆମ ଜୀବନ ନବୀନ ଧନ ସିଏ ତ ଆମ ବିଜୁ ନନ୍ଦନ ବାନ୍ଧି ଦେଇଛି ପ୍ରୀତି ବନ୍ଧନ ଖେଳ ହବ ଖେଳ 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 ହବ ଅରୁଆ ଭାତରେ ଗାଉଁଲି ଘିଅ ସହରୀ ଚକମା ତାକୁ ହେଦି କି ଭରସା କୁହ ନଈର ସୁଅ ନବୀନ ପୋଛିବ ଆଖିର ଲୁହ ଖେଳ ହବ ଖେଳ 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 ହବ ଗଲେଣି କେତେ କିଏରେ ଆସିଛି ନବନ ଏଠି ନାଇଁ କୋଉଠି ମିଛରେ ଚାଲିଛି କୁଡି ଚାଷ ବିରୋଧୀ ବାଲା ଏ ତଳକୁ କଷ ଖେଳ ହବ ଖେଳ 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 ହବ କହ ମଉସା କହ ମାଉସୀ ଭୋଟ ଦବୁ କାହାକୁ ଆସି ନବୀନ ଦିଏ ଆମକୁ ଖୁସି ଶଙ୍ଖ ପଙ୍କିବା ହସି ହସି ଖେଳ ହବ ଖେଳ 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 ହବ ବିଜେପି ବିଜେପି ମିଛରେ କାହିଁ କରୁଛ ନାଟ ମଇଦାନେ ହବାରେ ବେଟ ଖେଳ ହବ ଖେଳ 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 ହବ ନବୀନ ଆମ ଜୀବନ ନବୀନ ଧନ ସିଏ ତ ଆମ ବିଜୁ ନନ୍ଦନ ବାନ୍ଧି ଦେଇଛି ପ୍ରୀତି ବନ୍ଧନ ଖେଳ ହବ
ଖେଳ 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 ହବ ଅରୁଆ ଭାତରେ ଗାଉଁଲି ଘିଅ ସହରୀ ଚକମା ତାକୁ ହେଦିଏ କି ଭରସା କୁହ ନଈର ସୁଅ ନବୀନ ପୋଛିବ ଆଖିର ଲୁହ ଖେଳ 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 ହବ ଗଲେଣି କେତେ କିଏରେ ଆସିଛି ନବନ ଏଠି ନାଇଁ କୋଉଠି ମିଛରେ ଚାଲିଛି କୁଡି ଚାଷ ବିରୋଧୀ ବାଲା ଏ ତଳକୁ କଷ ଖେଳ ହବ ଖେଳ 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 ହବ ମଉସା କଉ ମାଉସୀ ଭୋଟ ଦବୁ କାହାକୁ ଆସି ନବୀନ ଦିଏ ଆମକୁ ଖୁସି ସଂଘ ପକିବା ହସି ହସି ଖେଳ ହବ ଖେଳ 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 ହବ ବିଜେପି ବିଜେପି ନାଟ ମଇଦାନେ ହବାରେ ବେଟ ଖେଳ ହବ ଖେଳ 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 ହବ ନବୀନ ଆମ ଜୀବନ ନବୀନ ଧନ ସିଏ ତ ଆମ ବିଜୁ ନନ୍ଦନ ବାନ୍ଧି ଦେଇଛି ପ୍ରୀତି ବନ୍ଧନ ଖେଳ ହବ ଖେଳ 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 ହବ ଅରୁଆ ଭାତରେ ଗାଉଁଲି ଘିଅ ସହରୀ ଚକମା ତାକୁ ହେଦିଏ କି ଭରସା କୁହ ନଈର ସୁଅ ନବୀନ ପୋଛିବ ଆଖିର ଲୁହ ଖେଳ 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 ହବ ଗଲେଣି କେତେ କିଏରେ ଆସିଛି ନବନ ଏଠି ନାଇଁ କୋଉଠି ମିଛରେ ଚାଲିଛି କୁଡି ଚାଷ ବିରୋଧୀ ବାଲା ଏ ତଳକୁ କଷ ଖେଳ ହବ ଖେଳ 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 ହବ ମଉସା କଉ ମାଉସୀ ଭୋଟ ଦବୁ କାହାକୁ ଆସି ନବୀନ ଦିଏ ଆମକୁ ଖୁସି ସଂଘ ପକିବା ହସି ହସି ଖେଳ ହବ ଖେଳ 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 ହବ ବିଜେପି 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 ମିଛରେ କାହିଁ କରୁଛ ନାଟ ମଇଦାନେ ହବାରେ ବେଟ ଖେଳ ହବ ଖେଳ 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 ହବ ନବୀନ ଆମ ଜୀବନ ନବୀନ ଧନ ସିଏ